ଭୁବନେଶ୍ୱର ଆର୍ଟ ଟ୍ରେଲ ଓ ବ୍ୟାଟ ପକ୍ଷରୁ ପାନ୍ଥ ନିବାସ ପରିସରରେ ଇମାଜିନ୍ ସିଟିଜ୍ ଇନ୍ ମୁଭିଜ୍ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଫୋରମ୍ ଫର୍ ଇନ୍ଷ୍ଟିଗେଟେଡ୍ ଟେଭେଲ୍ ପେମେଣ୍ଟ ଆଣ୍ଡ ରିସର୍ଚ୍ଚର ପ୍ରତିଷ୍ଠାତା ଚାରୁଦତ୍ତ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏହି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ପ୍ରସିଦ୍ଧ ଥିଏଟର ଡିଜି ମୋହନ ଅଗେଶ, ଚଳଚ୍ଚିତ୍ର ନିର୍ମାତା ତଥା ପ୍ରଯୋଜକ ଧର୍ମାନନ୍ଦ ଉନ୍ନେକାର ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ତିନି ଦିନ ଧରି ଚାଲିବାକୁ ଥିବା ବାର୍ଷିକ କ୍ରୀଡ଼ା ଉତ୍ସବ ସ୍କୁଲ ପରିସରରେ ଆରମ୍ଭ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ଜଳ ହିଁ ଜୀବନ, କିନ୍ତୁ ଏଠି ଜଳ ପାଲଟିଛି ଜହର। ଏହି ଜଳ ପେୟ ନାନାଦି ରୋଗର ଶିକାର ହେଉଛନ୍ତି ବଉଳପୁର ଗ୍ରାମବାସୀ। ପାଣି ଟୋପେ ପାଇଁ ବ୍ରାହ୍ମଣୀ ନଦୀ ସାହା ଭରସା। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ା ବ୍ଲକର ବଉଳପୁର ଗାଁର ଦୃଶ୍ୟ। ଏଠି ରାତି ପାଇଲେ ପିଇବା ପାଣିର ଚିନ୍ତା। ମୁଁ ନଦୀକି ଯାଇପାରୁନି, କୂଅରୁ ପାଣି ବି ଆଣିପାରୁନୁ। ଏଇ ପାଇପ୍ ଦିଆହେଇଛି, ପାଇପ୍ରୁ ପାଣି ବି ଆମେ ପାଉନୁ। କେତେ କଷ୍ଟରେ ଆମେ ମା ଛୁଆ ତିନି ଜଣ ଚଳୁଛୁ। ଏଠି ସରକାରଙ୍କ 50 ଲକ୍ଷ ଟଙ୍କାର ବିନିମୟରେ ଏକ ଓପନ୍ ପଣ୍ଡ ନିର୍ମିତ ହୋଇଛି। ଏହି ଓପନ୍ ପଣ୍ଡରୁ ପାଣି ଫିଲ୍ଟର ହୋଇ ପାଣି ଦିଆଯାଉଥିଲା। ଫିଲ୍ଟରଟି ଗତ କିଛି ବର୍ଷ ହେବ ଖରାପ ହୋଇଯାଇଛି, ମାତ୍ର କୌଣସି ଅଧିକାରୀ ଆସି ଫିଲ୍ଟରଟିକୁ ସଜାଡ଼ୁ ନାହାନ୍ତି। ଫଳରେ ଗ୍ରାମବାସୀମାନେ ଏହି ଓପନ୍ ପଣ୍ଡ ଉପରେ ନିର୍ଭର କରନ୍ତି। ଭଲ କରି ଦେଖନ୍ତୁ ଏହି ଓପନ୍ ପଣ୍ଡକୁ, କୁଡ଼ କୁଡ଼ ଅଳିଆ ଆବର୍ଜନା ସାଙ୍ଗକୁ ବେଳେବେଳେ ବିଭିନ୍ନ ପଶୁ ପକ୍ଷୀଙ୍କ ମୃତଦେହ ପଡ଼ିବା ସହିତ ଗାଈ କୁକୁର ମଧ୍ୟ ଏହା ମଧ୍ୟକୁ ପଶିଯାଇ ଗାଧୋଇବା ଦୃଶ୍ୟ ଦେଖିବାକୁ ମିଳୁଛି। ନାଇଁ, ସଦାଶିବପୁର ଗ୍ରାମ ପଞ୍ଚାୟତ ପାଣି ସମସ୍ୟା ସବୁବେଳେ ଲାଗି ରହିଛି। ଏ ବାବଦରେ ପଞ୍ଚାୟତ ଅଫିସରେ ବାରମ୍ବାର ଆଲୋଚନା କରାଯାଇଛି। ମୁଁ ମଧ୍ୟ ବିଡ଼ିଓ ମହାଦେବଙ୍କୁ ଏ ବାବଦରେ ଜଣେଇଛି, ତାପରେ ସେ ବଡ଼ ବଡ଼ିଆ ଯାହା ଯେମିତି ନିଷ୍ପତ୍ତି ନେବେ ଆଉ। ଗାଁର ମହିଳାମାନେ କିପରି 5 କିଲୋମିଟର ଦୂରେ ଥିବା ବ୍ରାହ୍ମଣୀ ନଦୀରୁ ଚୁଆ କରି ପାଣି ଆଣୁଛନ୍ତି। ରାତି ପାହିଲେ ଏଠି ପାଣିର ଚିନ୍ତା। ପାଣି ସମସ୍ୟା ନେଇ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସରକାରୀ ବାବୁମାନଙ୍କ ନିକଟରେ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଯେପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ନ ହୋଇଛି, ଆଗାମୀ ନିର୍ବାଚନରେ ଭୋଟ୍ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ହେଲେ ଦେଖିବାକୁ ବାକି ରହିଲା ବଉଳପୁର ଗାଁର ପାଣି ସମସ୍ୟା କେବେ ଦୂର ହେଉଛି, ନା ଗ୍ରାମବାସୀ ଭୋଟ୍ ବର୍ଜନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ସ୍ୱାଧୀନତାର 71 ବର୍ଷ ପରେ ବି ଲୋକଙ୍କ ପାଖରେ ପହଞ୍ଚି ପାରିନି ବିଦ୍ୟୁତ୍ ସେବା। ଆମେ କଥା କହୁଛୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗ୍ରାମ ପଞ୍ଚାୟତ ସାନଗୁର୍ଜୀ ଭଟ୍ଟା ପାଲିପଡ଼ାର କଥା। ପାଖାପାଖି 35 ପରିବାର ପାଲିପଡ଼ାରେ ରହୁଥିବା ବେଳେ ବିଡ଼ମ୍ବନାର ବିଷୟ ଯେ ସରକାରଙ୍କ ଯୋଜନା ପରେ ଯୋଜନା କରୁଥିଲେ ମଧ୍ୟ ତାହା କେତେ ଦୂର ସଫଳ ହୋଇଛି ଏହି ସ୍ଥାନକୁ ଦେଖିଲେ ବେଶ ଜଣାପଡୁଛି। ବୋଝି ପେଇ କରି ନାତି ନତରା ଦେଖି କରି ସବୁ ହେଇଗଲା ନା, କେବକେ ଆମର କଥାଟା ସରକାରଟା ଶୁଣବେ ଆର ଆମର ପଡ଼ାକେ ଲେନ୍ ଦେବା ଯେ ଭଗବାନ ଜାଣବା, ଆମେ ନି ଜାଣୁ ନା ହୋ ହଇ। ଆଛା ପିଲା ପଢ଼ାପଢ଼ି ଅସୁବିଧା ଡିଗ୍ରୀ କେଥି ପଢ଼ବାକେ ବୋର ହେ ସମ୍ମାନ ନି କର। ବିଦ୍ୟୁତ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରରେ ଚାଲିଛି। ତେବେ ଏନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଖପ୍ରାଖୋଲରୁ ଘନଶ୍ୟାମ ସରାଫଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ଭାରସାମ୍ୟ ହରାଇ ରାସ୍ତା କଡ଼େ ଥିବା ଏକ ଦୋକାନ ଭିତରକୁ ବସିଗଲା ବସ୍। ମାଲକାନଗିରି ଜିଲ୍ଲା ମାଥିଲି ବସ୍ ଷ୍ଟାଣ୍ଡ ନିକଟରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ସକାଳ ପ୍ରାୟ 10 ସମୟରେ ଜୟପୁରଠାରୁ ମୋଟୁ ଅଭିମୁଖେ ଯାଉଥିବା ମହାବାହୁ ନାମକ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ଦୋକାନ ଭିତରକୁ ପଶିଯାଇଥିଲା। ଏହି ଦୁର୍ଘଟଣାରେ କୌଣସି ଲୋକ ଆହତ ହୋଇନଥିବା ସୂଚନା ମିଳିଛି। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ ଉଦ୍ଘାଟିତ ହୋଇଯାଇଛି। ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ସେଠାରୁ ମଶାଲ ଶୋଭାଯାତ୍ରାରେ ବାହାରି ମା ସହର ପରିକ୍ରମା କରି ମଣ୍ଡେଇ ପଡ଼ିଆରେ ପହଞ୍ଚନ୍ତି। ମହୋତ୍ସବର ପ୍ରଥମ ଦିନରେ ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଲିସି ମେଳା ଉଦ୍ଘାଟନ କରିଥିଲେ।
ଏଥିସହ ଜିଲ୍ଲାପାଳ ଅଜିତ ମିଶ୍ର, ବିଧାୟକ ସଞ୍ଜୟ ଦାସ ବର୍ମା, ନବରଙ୍ଗପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ମନୋହର ରଙ୍ଗାରୀ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଉପାଧ୍ୟକ୍ଷ ମଞ୍ଜୁଳା ମାଝି, ବଳଭଦ୍ର ମାଝି, ଉମରକୋଟ ବିଧାୟକ ସୁବାସ ଗଣ୍ଡ ଓ ଭୁଜବଳ ମାଝି ପ୍ରମୁଖ ଅତିଥିମାନେ ଉପସ୍ଥିତ ରହିଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ ଓଡ଼ିଶୀ ନୃତ୍ୟ, କୋଲକାତାର ଦାଣ୍ଡିଆ, ନାଗାଲ୍ୟାଣ୍ଡର ଆଦିବାସୀ ନୃତ୍ୟ, ଗୋଟି ପୁଅ, ଘୁମୁରା, ଡେମସା ସହ ଦଶବତାର ଏବଂ ସ୍ଥାନୀୟ ଲୋକନୃତ୍ୟ, କାଠି ନୃତ୍ୟ, ମାଟି ମନ୍ଦାର, ସାଇଲୁଡ଼ି ଓ ସିଂହ ବାଦ୍ୟରେ ଜମିଥିଲା ମଣ୍ଡେଇ ଲୋକ ମହୋତ୍ସବ। ନବରଙ୍ଗପୁରରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।